ପାକିସ୍ତାନ ବିରୋଧରେ ହେବ ବଡ଼ ରଣନୀତି। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ମହାବୀର ଅପଡେଟ୍ସ ଏ1। ମୁଁ ଲିକୁନ, ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଉପରେ ଆସିଥିବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ରହିଛି ଇଣ୍ଡିଆନ୍ କ୍ରିକେଟ ପ୍ଲେୟାର୍ସଙ୍କର କ୍ରିକେଟ ପ୍ଲାନ୍? କେଉଁ ଟ୍ରିକ୍ସ ଆଣ୍ଡ କେଉଁ ରୁଲ୍ସ ଆଣ୍ଡ ରେଗୁଲେସନ ସହିତ ସେମାନେ ଖେଳିବେ ପାକିସ୍ତାନ ସହ କ୍ରିକେଟ? ପାକିସ୍ତାନ ବିରୋଧରେ ହେବ ବଡ଼ ରଣନୀତି। ଏହି ଦୁଇଟି ପରିବର୍ତ୍ତନ ସହିତ ପଡ଼ିଆକୁ ଓହ୍ଲାଇବେ ଭାରତୀୟ କ୍ରିକେଟର। ଆଜିର ବର୍ତ୍ତମାନର ଖବରଟି ଇଣ୍ଡିଆ ଓ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଉପରେ ରହିଛି। ସମ୍ପୂର୍ଣ୍ଣ ଇନଫର୍ମେସନ ପାଇବାକୁ ହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର। ପାକିସ୍ତାନ ବିରୋଧରେ ହେବ ବଡ଼ ରଣନୀତି। ଏହି ଦୁଇଟି ପରିବର୍ତ୍ତନ ସହିତ ପଡ଼ିଆକୁ ଓହ୍ଲାଇବ ଭାରତ। ଚମ୍ପିଆନ୍ସ ଟ୍ରଫିରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ବର୍ତ୍ତମାନ ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିଛନ୍ତି। ଗୋଟିଏ ପଟେ ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ ଜିତିଥିବା ବେଳେ ଅନ୍ୟପଟେ ପାକିସ୍ତାନ ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ହାରିଛି। ଟିମ୍ ଇଣ୍ଡିଆ ବାଂଲାଦେଶ ବିପକ୍ଷରେ ମଜବୁତ ପ୍ରଦର୍ଶନ କରିଥିଲା, କିନ୍ତୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଭାରତୀୟ ଦଳ ଯେଉଁ ଦୁଇଟି ବଡ଼ ପରିବର୍ତ୍ତନ କରିପାରିବ, ତାହା ଆସନ୍ତୁ ଜାଣିବା। ଅର୍ଶଦୀପ ସିଂ in and Harshit Rana out. Bangladesh ବିପକ୍ଷ ମ୍ୟାଚ୍ରେ ଦ୍ୱିତୀୟ ମୁଖ୍ୟ ଦ୍ରୁତ ବୋଲର ଭାବରେ ହର୍ଷିତ ରାଣା ଦଳରେ ସ୍ଥାନ ପାଇଥିଲେ। ହର୍ଷିତ ତାଙ୍କ ଗତି ଏବଂ ବାଉନ୍ସ ସହିତ ଏକ ପ୍ରଭାବ ଛାଡ଼ି ମୋଟ 3 ୱିକେଟ୍ ନେଇଥିଲେ। କିନ୍ତୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ମଧ୍ୟ ଟିମ୍ ଇଣ୍ଡିଆ ଏକ ବାମହାତୀ ପେସର ସହିତ ଯିବା ଉଚିତ ବୋଲି ଚାହିଦା ଥିଲା। ପାକିସ୍ତାନ ଦଳର ଅନ୍ୟତମ ମୁଖ୍ୟ ବ୍ୟାଟ୍ସମ୍ୟାନ୍ ବାବର ଆଜମଙ୍କୁ ବାମହାତୀ ବୋଲରମାନେ ଲଗାତାର ଅସୁବିଧାରେ ପକାଉଛନ୍ତି। ଧଳା ବଲ୍ ମ୍ୟାଚ୍ରେ ଅର୍ଶଦୀପଙ୍କ ପରିସଂଖ୍ୟାନରୁ ପ୍ରମାଣ ମିଳେ ଯେ ସେ ଟିମ୍ ଇଣ୍ଡିଆର ଖେଳାଳି ଏକାଦଶ ପାଇଁ ଯୋଗ୍ୟ ଅଟନ୍ତି। ବରୁଣ ଚକ୍ରବର୍ତ୍ତୀଙ୍କୁ ମିଳିପାରେ ସ୍ଥାନ। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ କୁଲଦୀପ ଯାଦବଙ୍କୁ ଖେଳାଯାଇଥିଲା। ସେ 10 ଓଭରରେ 43 ରନ୍ ଦେଇ କୌଣସି ୱିକେଟ୍ ପାଇନଥିଲେ। ତାଙ୍କ ବଲ୍ ଦୁବାଇ ପିଚ୍ ଉପରେ କୌଣସି ପ୍ରଭାବ ପକାଇନଥିଲା। ଯେହେତୁ ଭାରତର ସମସ୍ତ ମ୍ୟାଚ୍ ଦୁବାଇରେ ଅନୁଷ୍ଠିତ ହେବ, ତେଣୁ ଟିମ୍ ବରୁଣ ଚକ୍ରବର୍ତ୍ତୀଙ୍କ ନିକଟକୁ ଯିବା ଉଚିତ। ବରୁଣ ବର୍ତ୍ତମାନ ଭଲ ଫର୍ମରେ ଅଛନ୍ତି। ଏହା ବ୍ୟତୀତ ଭାରତ ମଧ୍ୟ ଚାରିଟି ସ୍ପିନରଙ୍କ ବିକଳ୍ପ ସହିତ ଯାଇପାରେ। ଏପରି ପରିସ୍ଥିତିରେ ଜଣେ ବ୍ୟାଟ୍ସମ୍ୟାନ୍ ଖେଳାଳି ଏକାଦଶରୁ ବାଦ୍ ପଡ଼ିପାରନ୍ତି। ବନ୍ଧୁଗଣ, ବର୍ତ୍ତମାନ ଅପଡେଟ୍ଟି ଥିଲା ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚ୍କୁ ନେଇକି। ଆମେ ଯେଉଁ ଦୁଇଟି ପରିବର୍ତ୍ତନ ବିଷୟରେ ଆପଣଙ୍କୁ ବର୍ତ୍ତମାନ ଜଣେଇଲୁ, ସେହି ଦୁଇଟି ପରିବର୍ତ୍ତନ ସହିତ ଇଣ୍ଡିଆ ପାକିସ୍ତାନ ବିରୋଧରେ ପଡ଼ିଆକୁ ଓହ୍ଲାଇବ। ବନ୍ଧୁଗଣ, କ୍ରିକେଟକୁ ନେଇକି ବର୍ତ୍ତମାନର ନ୍ୟୁ ଅପଡେଟ୍ସ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏମିତି ସୁନ୍ଦର ଇଣ୍ଟରେଷ୍ଟିଂ ଅପଡେଟ୍ ସହିତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ସହ ଯୋଡ଼ି ରୁହନ୍ତୁ ଆମ ସହିତ। ଆଉ କିଛି ସମୟ ମଧ୍ୟରେ ଆଉ ଗୋଟେ ନୂଆ ଅପଡେଟ୍ ସହ ଦେଖା ହେବା। ବର୍ତ୍ତମାନ ପାଇଁ ରହିଲି, ନମସ୍କାର।